ତା ମୂରତିକୁ ଦେଖିବା ପାଇଁ ଚାହିଁ ରହିଛନ୍ତି ହଜାର ହଜାର ଶ୍ରଦ୍ଧାଳୁ ବା ଭକ୍ତମାନେ। ଆପଣ ଦେଖିପାରୁଥିବେ ଆମେ ଅଛୁ ସେଇ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ। ସେ ଜଗାକୁ ଟିକେ ଦେଖିବା ପାଇଁ କାହିଁ କେତେ ପରିବେଶରେ ସେ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ସେ ଭକ୍ତ ଭଗବାନଙ୍କ ମନ୍ଦିରକୁ ଚାହିଁ ରହିଛନ୍ତି ଶ୍ରଦ୍ଧାଳୁ ବା ଭକ୍ତମାନେ। ଆପଣ ଦେଖିପାରୁଥିବେ ସେ ଲୋକଙ୍କ ମନରେ ସେ ଭକ୍ତି ଭଲ ପାଇବା ଏବଂ ଶ୍ରଦ୍ଧା ରହିଥିବାରୁ ସେ କାହିଁ କେତେରେ ଖରା ବା ବର୍ଷା ଖାତିର ନ କରି ସେଇ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରକୁ ଧାଇଁ ଆସିଛନ୍ତି। ନା ଅଛି ପାଦରେ ଚପଲ, ନା ମୁଣ୍ଡରେ ଟୋପି, ନା ଖରାପ ଅଛି ଖାତିର ସେଇ ଜଗା ଆଖି ସାଙ୍ଗରେ ଟିକେ ଜଗା ଆଖିକୁ ମିଶାଇ ନିଜର ଦୁଃଖ ପକାଡ଼ିବେ।